ଦିନେ ଏକ ବିରାଟ ବଳବାନ ସିଂହ ନିଜ ଗୁମ୍ଫା ବାହାରେ ଗଭୀର ନିଦ୍ରାରେ ଶୋଇଥିଲା। ସେହି ସମୟରେ ଏକ କୁନି ମୂଷା ଖେଳୁ ଖେଳୁ ସିଂହର ଦେହ ଉପରକୁ ଚଢ଼ିଗଲା। ମୂଷାଟି ସିଂହର ଶରୀର ଉପରେ ଏପଟ ସେପଟ ଦୌଡ଼ିବାକୁ ଲାଗିଲା, ଯାହାଫଳରେ ସିଂହର ନିଦ ଭାଙ୍ଗିଗଲା। ସିଂହଟି ଅତି ରାଗିଯାଇ ତାର ବଡ଼ ପଞ୍ଝାରେ ମୂଷାଟିକୁ ଧରି ପକାଇଲା ଏବଂ ତାକୁ ଖାଇବାକୁ ବାହାରିଲା। ମୂଷାଟି ଭୟରେ ଥରି ଥରି କହିଲା, ହେ ବନରାଜ, ମୋତେ କ୍ଷମା କରିଦିଅନ୍ତୁ। ମୋ ନିଦ ଭାଙ୍ଗିଛୁ, ତୋତେ ମୁଁ ଖାଇବି। ମୋତେ କ୍ଷମା କରନ୍ତୁ ମହାରାଜ। ମୁଁ ଜାଣିଶୁଣି ଆପଣଙ୍କ ନିଦ ଭାଙ୍ଗି ନାହିଁ। ଯଦି ଆଜି ଆପଣ ମୋର ଜୀବନ ରକ୍ଷା କରନ୍ତି, ତେବେ ଦିନେ ନା ଦିନେ ମୁଁ ନିଶ୍ଚୟ ଆପଣଙ୍କ ସହାୟ କରିବି। ମୁଁ ଜାଣିଶୁଣି ଆପଣଙ୍କ ନିଦ ଭାଙ୍ଗି ନାହିଁ। ଯଦି ଆଜି ଆପଣ ମୋର ଜୀବନ ରକ୍ଷା କରନ୍ତି, ତେବେ ଦିନେ ନା ନା ଦିନେ ମୁଁ ନିଶ୍ଚୟ ଆପଣଙ୍କର ସାହାଯ୍ୟ କରିବି। ସିଂହଟି ମୂଷାର କଥା ଶୁଣି ହସିବାକୁ ଲାଗିଲା। ଏ ଛୋଟ ମୂଷାଟେ ମୋ ଭଳି ବଳବାନ ସିଂହକୁ କି ସାହାଯ୍ୟ ହେବ? ସେ ଭାବିଲା, ଏତେ ଛୋଟ ମୂଷାଟେ ମୋ ଭଳି ବଳବାନ ସିଂହକୁ କି ସାହାଯ୍ୟ କରିବ? ତଥାପି ଦୟା ପରବଶ ହୋଇ ସେ ମୂଷାଟିକୁ ଛାଡ଼ିଦେଲା। କିଛି ଦିନ ପରେ ସେହି ସିଂହଟି ଜଣେ ଶିକାରୀର ଜାଲରେ ଫସିଗଲା। ସେ ଜାଲରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ବିଫଳ ହେଲା। ସେ ସାହାଯ୍ୟ ପାଇଁ ଜୋରରେ ଗର୍ଜନ କରିବାକୁ ଲାଗିଲା। ମୋତେ ରକ୍ଷା କର। ତମେ ଜମାରୁ ଚିନ୍ତା କରନି, ମୁଁ ତୁମକୁ ସହାୟ କରିବି। ସେହି ମୂଷାଟି ସିଂହର ଗର୍ଜନ ଶୁଣି ସେଠାକୁ ଧାଇଁ ଆସିଲା। ସିଂହକୁ ବିପଦରେ ଦେଖି ସେ ତୁରନ୍ତ ନିଜର ଧାରୁଆ ଦାନ୍ତରେ ଶିକାରୀର ଜାଲକୁ କାଟିବାକୁ ଲାଗିଲା। ଦେଖୁ ଦେଖୁ ମୂଷାଟି ସମ୍ପୂର୍ଣ୍ଣ ଜାଲଟିକୁ କାଟିଦେଲା ଏବଂ ସିଂହଟି ମୁକ୍ତ ହୋଇଗଲା। ସିଂହଟି ନିଜର ଭୁଲ ବୁଝିପାରିଲା ଏବଂ ମୂଷାକୁ ଧନ୍ୟବାଦ ଜଣାଇଲା। ଆଜିଠାରୁ ଆମେ ଭଲ ବନ୍ଧୁ। ମୂଷା, ଚାଲ ଗୁମ୍ଫା ଭିତରେ ଯିବା। ମୁଁ ଆସୁଛି। ସେଦିନଠାରୁ ସିଂହ ଏବଂ ମୂଷା ଭଲ ବନ୍ଧୁ ହୋଇ ରହିଲେ। ଏହି କାହାଣୀରୁ ଶିକ୍ଷା, କୌଣସି ଜୀବ ବା ବ୍ୟକ୍ତିକୁ କେବେ ହେଲେ ଛୋଟ ମନେ କରିବା ଉଚିତ ନୁହେଁ। ସମୟ ପଡ଼ିଲେ ଜଣେ ସାମାନ୍ୟ ବ୍ୟକ୍ତି ମଧ୍ୟ ବଡ଼ ସାହାଯ୍ୟ କରିପାରେ।